ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2026 ମସିହା ଜୁଲାଇ ମାସ 9 ତାରିଖ ଗୁରୁବାର, ଦିଲ୍ଲୀ ସୋରାବ୍ଦା ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 79 ବର୍ଷ, ମହିମାଦ 199 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ ସୌରସ୍ୱ ଆଷାଢ଼ ମାସ 25 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥି ରାତ୍ରି 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ମିଥୁନ ଲଗ୍ନ ଚାରିଦଣ୍ଡ ପାଞ୍ଚଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 28 ମିନିଟ୍, ଧନୁ ଲଗ୍ନ ତିନି ଦଣ୍ଡ 59 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ଦିବା 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦୁଇଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ଦିବା 10 ଘଣ୍ଟା 5 ମିନିଟ୍ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି କଳମ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଅପରାହ୍ନ 3 ଘଣ୍ଟା 45 ମିନିଟ୍ ଗତେ 6 ଘଣ୍ଟା 28 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 11 ମିନିଟ୍ ଗତେ 9 ଘଣ୍ଟା 20 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 11 ମିନିଟ୍ ଗତେ 2 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 44 ମିନିଟ୍ ଗତେ 5 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ପ୍ରାତଃ 6 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 38 ମିନିଟ୍ ଗତେ 11 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଅପରାହ୍ନ 3 ଘଣ୍ଟା 11 ମିନିଟ୍ ଗତେ 6 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 54 ମିନିଟ୍ ଗତେ 1 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 10 ଘଣ୍ଟା 5 ମିନିଟ୍ ଗତେ ଧନୁ ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଆଜି ପରିବାର ମଧ୍ୟରେ ପ୍ରାୟତଃ ସମସ୍ତେ ଆପଣଙ୍କର ଶତ୍ରୁ ପାଲଟିଯିବେ। ଆପଣ ଯେତେ ଭଲ କଥା କୁହନ୍ତୁ ସେମାନେ ଓଲଟା ବୁଝିବେ। ଆଜି ହଠାତ୍ କାହା ସହିତ କଥା କଟାକଟି ହୋଇ ଗଣ୍ଡଗୋଳର ରୂପ ନେଇପାରେ। ଆପଣଙ୍କର ଶରୀର ଅସୁସ୍ଥ ରହିବ। ଏହି ସମୟରେ ଯାନବାହନ ଦୁର୍ଘଟଣା ମଧ୍ୟ ଘଟିପାରେ। ରାସ୍ତାରେ ଯିବା ସମୟରେ କିମ୍ବା ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଓ ଦ୍ୱିତୀୟ ରବି ଉଭୟ ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ମିଳିବ। ଆଜି ମନ ମଧ୍ୟରେ ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ଯାହା ବି କରନ୍ତୁ ତହିଁରେ ଖର୍ଚ୍ଚ ବ୍ୟତୀତ ଲାଭର ପ୍ରଶ୍ନ ଉଠୁନାହିଁ। ଆଜି ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ଆପଣ ହତାଶ ହୋଇଯିବେ। ସୁଖ ସନ୍ଧାନରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଶରୀର ଅସୁସ୍ଥ ହେବ। ବନ୍ଧୁବାନ୍ଧବ ଆପଣଙ୍କ ଉପରେ ଅଶାନ୍ତି ହେବେ। ଆଜି ଆପଣ କାହାରି ଉପଦେଶକୁ ଗ୍ରହଣ ନ କରି ବହୁ ହଇରାଣ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଆପଣଙ୍କୁ ରାଜଯୋଗ ଫଳ ମିଳିବ। ବହୁଦିନରୁ ଆପଣ ଯେଉଁ କାର୍ଯ୍ୟ ସକାଶେ ଅପେକ୍ଷା କରିଥିଲେ, ତାହା ଆଜି ନିଶ୍ଚୟ ପୂରଣ ହେବ। କୌଣସି ଅଫିସରଙ୍କ ସାକ୍ଷାତ ପାଉନଥିଲେ, ଆଜି ତାଙ୍କ ସହିତ ସାକ୍ଷାତ ହେବ। ତାଙ୍କ ସହଯୋଗରେ ଆପଣ ବହୁ ନୂତନ କାମ ପାଇ ଉପକୃତ ହେବେ। ଆଜି ପରିବାର ମଧ୍ୟ ଆପଣଙ୍କୁ ସପୋର୍ଟ କରିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚତର ପାହ୍ୟାକୁ ଉନ୍ନୀତ ହେବେ। ଏହି ସମୟରେ ନୂତନ କର୍ମ ମଧ୍ୟ ମିଳିବ। ଯେକୌଣସି କାମ କରନ୍ତୁ, ତହିଁରେ ସଫଳତା ମିଳିବ। ଉପରିସ୍ଥ ଅଫିସରଙ୍କ ଠାରୁ ପ୍ରଶଂସାମାନ ମିଳିବ। ପ୍ରତିଷ୍ଠା ଲାଭ କରିବେ। ଆଜି ଆପଣଙ୍କ କାର୍ଯ୍ୟ ଦେଖି ସାଥୀ କର୍ମଚାରୀମାନେ ଆପଣଙ୍କୁ ଅନୁକରଣ କରିବେ ଓ ସଫଳତାର ସୂତ୍ର ଶିକ୍ଷା କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଓ ନବମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତହିଁରେ ସଫଳତା ମିଳିବ। ବିଶେଷ କରି ଏହି ସମୟରେ ଜନମଙ୍ଗଳ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଜନହିତକର କାର୍ଯ୍ୟ କରି ଉଚ୍ଚ ପ୍ରଶଂସା ପାଇବେ। ଚତୁର୍ଦିଗରୁ ସମ୍ମାନ ମିଳିବ। ଖୁସିରେ ଦିନ କାଟିବେ। ଏହି ସମୟରେ ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆଜି ବନ୍ଧୁ ବିବାଦ ସ୍ଥଗିତ ରହିପାରେ। ଯାହା ଅଧିକ କ୍ଷତି ହେବାର ଥିବ, ସେଠାରେ ଅଳ୍ପରେ କ୍ଷୟକ୍ଷତି ହେବ। କୌଣସି ଦୈବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ। ତଥାପି ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ, ତାହା ଶାରୀରିକ ହେଉ କିମ୍ବା ମାନସିକ ହେଉ। ଆଜି ପ୍ରଭୁ ପାଦରେ ମନୋନିବେଶ କଲେ ରକ୍ଷା ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ଚାକିରି ନ ପାଉଥିବା ବ୍ୟକ୍ତି ଚାକିରି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଧିକ ବ୍ୟବସାୟକୁ ବୃଦ୍ଧି କରିପାରନ୍ତି। ଉତ୍ତମ ରୂପେ ବ୍ୟବସାୟ ଚାଲିବ। ଆଶାଠାରୁ ଅଧିକ ଲାଭ କରିବେ। ଆଜି ପରିବାରକୁ ନୂତନ ବନ୍ଧୁ ଆସିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କ ପରିବାର ମଧ୍ୟରେ ହସ ଖୁସିର ଉତ୍ତମ ବାତାବରଣ ଖେଳିଯିବ। ବିଗତ ଦିନମାନଙ୍କରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଫେଲ୍ ମାରିଥିଲେ। ଏବେ ଯେଉଁ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ଷଷ୍ଠ ଚନ୍ଦ୍ର ଆର୍ଥିକ ଦୃଷ୍ଟିରେ ଉନ୍ନତି ଆଣେ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ତହିଁରେ ଆଶାଠାରୁ ଅଧିକ ଆୟ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଓ ପଞ୍ଚମ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ। ଆଜି ଆପଣଙ୍କର ଜ୍ଞାନ ବହୁ ଗୁଣରେ ବଢ଼ିଯିବ। ମସ୍ତିଷ୍କ ଥଣ୍ଡା ରହିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରିବେ। ଆଜି ବିଦ୍ୟାର୍ଥୀମାନେ ଯାହା ପାଠ ପଢ଼ିବେ, ତାହା ସବୁଦିନ ସକାଶେ ମନ ମଧ୍ୟରେ ଛାପି ହୋଇ ରହିଯିବ। ଏହି ସମୟରେ ପ୍ରବଳ କ୍ଷୁଧାଜାତ ହେବ। ଭଲ ଭଲ ଜିନିଷ। ତଥା ଗରିଷ୍ଠ ଖାଦ୍ୟ ଖାଇ ପେଟ ରୋଗର ମୂଳଦୁଆ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଅର୍ଥ ସକାଶେ ବିକଳ ହୋଇ ଚତୁର୍ଦିଗ ଭ୍ରମଣ କରିବେ, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। କଥାରେ ଅଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଆଜି ଆପଣ ଯାହା ବି କରନ୍ତୁ, ଖାଲି ଅର୍ଥହାନି ହେବା ଛଡ଼ା ଲାଭ ହେବାର ପ୍ରଶ୍ନ ଉଠୁନାହିଁ, ଯାହାଦ୍ୱାରା ଆପଣ ମାନସିକ ଚାପରେ ବିଚଳିତ ହୋଇଯିବେ। ଆପଣଙ୍କ ମନରେ ଅଜଣା ଭୟ ଜାତ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅତି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଏହି ସମୟରେ ବହୁ ଚେଷ୍ଟା କରି ବାରମ୍ବାର ବିଫଳ ହେଉଥିବା କାର୍ଯ୍ୟ ହଠାତ୍ ଆପଣଙ୍କ ସପକ୍ଷରେ ଯିବ। ବହୁ ଅର୍ଥର ମାଲିକ ଆପଣ ହୋଇପାରନ୍ତି। ପୂର୍ବରୁ ଖରାପ ଥିବା ସ୍ୱାସ୍ଥ୍ୟ ଏହି ସମୟରେ ମନର ବଳ ବୃଦ୍ଧି ପାଇଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁବାନ୍ଧବ ଆପଣଙ୍କର ପ୍ରଶଂସା ଗାନ କରିବେ। ଆଜି ଉପରିସ୍ଥ ଅଫିସର ଆପଣଙ୍କ କାର୍ଯ୍ୟ ଦେଖି ପୁରସ୍କୃତ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଓ ଦ୍ୱିତୀୟ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ଆପଣଙ୍କୁ କିଛି ବ୍ୟକ୍ତି ଅସହଯୋଗ କରୁଥିବା ସ୍ଥଳେ ଅନ୍ୟ କିଛି ବ୍ୟକ୍ତି ସହଯୋଗର ହାତ ବଢ଼ାଇ ଆପଣଙ୍କୁ ଉଚ୍ଚକୁ ଉଠାଇ ନେବେ। ବାଧା ଆସୁଥିବା ସ୍ଥାନରୁ ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ଆପଣଙ୍କର ଉଦ୍ୟମ ଫଳପ୍ରଦ ହେବ। ଆଜି ଉତ୍ତର ଦିଗରୁ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଯୋଗାଯୋଗ କରି ଶୁଭ ଖବର ଦେବେ।